ସମୁଦ୍ର କୂଳରେ ଶହ ଶହ କଟାମୁଣ୍ଡ। ସବୁ ଲୋକ ଦେଖି ଆଶ୍ଚର୍ଯ୍ୟ। ଏମିତି ଅଘଟଣ ଆଗରୁ କେବେ ବି ଘଟି ନଥିଲା। କୁଆଡ଼ୁ ଆସିଲା ଏତେ ଗୁଡ଼ିଏ କଟାମୁଣ୍ଡ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମହାପ୍ରଭୁଙ୍କୁ ଭକ୍ତି କରନ୍ତି, କାଳିଆକୁ ପୂଜା କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଘଟଣାଟି ଆରମ୍ଭ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅଳସପୁର ଗାଁରୁ। ସେଇଠି ଭଡ଼ା ଘର କରି ରହନ୍ତି ଶେଖର ସ୍ୱାଇଁ ଆଉ ତାଙ୍କର ନବବିବାହିତା ପତ୍ନୀ ଚାରୁ ମ୍ୟାଡ଼ାମ। ଚାରୁ ମ୍ୟାଡ଼ାମ ଜଣେ ନୀଚ ଜାତିର ଝିଅ ହୋଇଥିବା କାରଣରୁ ଶେଖର ବାବୁଙ୍କ ବାପା ମା ତାଙ୍କୁ ଘରୁ ବାହାର କରିଦେଲେ। ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ 6 ମାସ ହବ ବାହାରେ ଭଡ଼ା ଘର କରି ଅଛନ୍ତି। ଚାରୁ ମ୍ୟାଡ଼ାମ ଜଣେ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ପ୍ରତିଦିନ ସକାଳୁ ଉଠି ଘଣ୍ଟାଟିଏ ମହାପ୍ରଭୁଙ୍କର ନାମ ନ ଜପିଲେ ତାଙ୍କ ଦିନଟି ଭଲରେ କଟେ ନାହିଁ। କିନ୍ତୁ ଚାରୁ ମ୍ୟାଡ଼ାମ ଦୀର୍ଘ 12 ବର୍ଷ ହବ ପୁରୀ ଯାଇନାହାନ୍ତି। ସେଥିପାଇଁ ସେ ସବୁଦିନ ଶେଖର ବାବୁଙ୍କୁ ପୁରୀ ଯିବା ପାଇଁ କହନ୍ତି। ଶେଖର ବାବୁ କିନ୍ତୁ ସରକାରୀ ଚାକିରିଆ, ତାଙ୍କୁ ବା ସମୟ କାହିଁ। ଗୋଟେ ଦିନ ଚାରୁ ମ୍ୟାଡ଼ାମ ଜିଦି କରିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ପୁରୀ ବାହାରିଲେ। ଆଉ ବେଶ ହସ ଖୁସିରେ କାଳିଆର ଦର୍ଶନ କରନ୍ତି। ଆଉ ଆନନ୍ଦ ବଜାରରୁ ଅଭଡ଼ା ଖାଇ ବାହାରି ପଡ଼ନ୍ତି ଘରକୁ। କିନ୍ତୁ ଚାରୁ ମ୍ୟାଡ଼ାମ ଜିଦି କରନ୍ତି ସମୁଦ୍ର କୂଳକୁ ବୁଲି ଯିବା ପାଇଁ। ସେତେବେଳକୁ ରାତି ପାଖାପାଖି 11ଟା ବାଜିଗଲାଣି। ଶେଖର ବାବୁ ସ୍ତ୍ରୀକୁ ବହୁତ ବୁଝେଇବାକୁ ଚେଷ୍ଟା କରନ୍ତି। ଦେଖ ଚାରୁ, ଆଜି ବହୁତ ରାତି ହୋଇଗଲାଣି। ଏବେ ଆମେ ସମୁଦ୍ର କୂଳକୁ ଯିବାଟା ଜମା ବି ଠିକ୍ ହବନି। ଆମେ ଆଉ କେଉଁ ଦିନ ଗୋଟେ ବୁଲିବା ପାଇଁ ଆସିବା। ଚାରୁ ମ୍ୟାଡ଼ାମଙ୍କର କିନ୍ତୁ ଗୋଟିଏ ଜିଦି, ଏବେ ଯିବା ମାନେ ଏବେ ହିଁ ଯିବା। ଶେଖର ବାବୁ ସ୍ତ୍ରୀଙ୍କ କଥାକୁ ନ ଭାଙ୍ଗି ପାରି ସ୍ୱାମୀ ସ୍ତ୍ରୀ ଦୁହେଁ ଚାଲିଯାଆନ୍ତି ସମୁଦ୍ର କୂଳକୁ। ସେତେବେଳକୁ ରାତି ଆସି 11:30 ବାଜିଲାଣି। ସମୁଦ୍ର କୂଳରେ କାଉ କୋଇଲିଟିଏ ବି ନାହାନ୍ତି। ସବୁଆଡ଼େ ପୁରାପୁରି ଶୂନଶାନ। ଚାରୁ ମ୍ୟାଡ଼ାମ ବହୁତ ଖୁସି ହେଇଯାଆନ୍ତି। ଆଉ ସ୍ୱାମୀ ସ୍ତ୍ରୀ ସମୁଦ୍ର କୂଳରେ ବସି ତାଙ୍କ ଭଲ ପାଇବାର ପଛ କଥା ଗୁଡ଼ାକ ସବୁ କଥାବାର୍ତ୍ତା ହୁଅନ୍ତି। ଠିକ୍ ସେହି ସମୟରେ ଗୋଟେ ବଡ଼ ଢେଉ ଆସିଲା। ଆଉ ସେଇ ଢେଉରେ ଗୋଟେ ଚୁଟ ବନ୍ଧା ଅଖାଟିଏ ଆସି ତାଙ୍କ ପାଦ ତଳେ ଲାଗିଲା। ଅଖାଟି ପୁରାପୁରି ରକ୍ତମୟ ଦିଶୁଥାଏ। ଅଖା ଭିତରୁ ବହୁତ ଜୋରରେ ଦୁର୍ଗନ୍ଧ ବାହାରୁଥାଏ।
ଚାରୁ ମ୍ୟାଡ଼ାମ ଦେଖି ବହୁତ ଡରି ଯାଆନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମନକୁ ବହୁତ ଗୁଡ଼ିଏ ପାପ ଛୁଉଁଥାଏ। ତାଙ୍କୁ ଲାଗିଲା ଏ ଅଖା ଭିତରେ ବୋଧହୁଏ କାହାକୁ ହାଣି ବାନ୍ଧିକି ପକେଇ ଦେଇଛନ୍ତି। ଚାରୁ ମ୍ୟାଡ଼ାମ ମନେ ମନେ ମହାପ୍ରଭୁଙ୍କୁ କହନ୍ତି, ହେ କାଳିଆ, କାହିଁକି ଆମକୁ ଏତେ ବଡ଼ ଗୋଟେ ଧର୍ମ ସଙ୍କଟରେ ପକେଇ ଦେଲୁ ରେ କାଳିଆ। ଆମକୁ କିଛି ବୁଦ୍ଧି ବାଟ ଦେଖାରେ ମହାପ୍ରଭୁ। ଶେଖର ବାବୁ ସାହସର ସହିତ ଅଖାଟିକୁ ଖୋଲନ୍ତି। ଆଉ ଅଖା ଭିତରେ ଯାହା ବି କିଛି ଦେଖିବାକୁ ପାଆନ୍ତି, ସ୍ୱାମୀ ସ୍ତ୍ରୀ ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଅଖା ଭିତରେ ମହାପ୍ରଭୁଙ୍କର ଦାରୁର ମୂର୍ତ୍ତିଟିଏ ଥାଏ। ଆଉ ମୂର୍ତ୍ତିଟି ତୁଳସୀ ମାଳରେ ସୁସଜ୍ଜିତ ହୋଇଥିଲା। ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହୋଇଯାଆନ୍ତି। ଆଉ ମହାପ୍ରଭୁଙ୍କର ସେହି ମୂର୍ତ୍ତିକୁ ଘରକୁ ନେଇ ଆସନ୍ତି। ଆଉ ଠାକୁର ଘରେ ରଖି ସବୁଦିନ ପୂଜା ମଧ୍ୟ କରୁଛନ୍ତି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ଧନ୍ୟରେ ତୁ ଲୀଳାମୟ, ଧନ୍ୟ ତୋର ଲୀଳା। ମହାପ୍ରଭୁଙ୍କୁ ନେଇ ଶେଖର ବାବୁଙ୍କର ଛୋଟିଆ ଅନୁଭୂତିଟିଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।